ପ୍ରତିଦିନ ବାଇକ୍ ଚଳାନ୍ତି କି ତେବେ ଆପଣ ଏହି ଖବର ଜାଣିବା ଜରୁରୀ। ଆପଣ ହେଲମେଟ୍ ପିନ୍ଧିଥିଲେ ବି କଟିବ ଫାଇନ୍। ଆପଣଙ୍କୁ 2000 ଟଙ୍କାର ଗଣିବାକୁ ପଡ଼ିବ। ଆସନ୍ତୁ ଜାଣିବା ସେସବୁ ବିଷୟରେ। ସବୁ ସ୍ଥାନରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି। ନିୟମ ଉଲ୍ଲଂଘନ କଲେ କଠୋର ଦଣ୍ଡ ଦିଆଯିବ। କିନ୍ତୁ ଏକ ଅଜବ ନିୟମ ବି ଅଛି। ସମସ୍ତ ବାଇକ୍ ଚାଳକ ଏହି ନିୟମ ବିଷୟରେ ସଚେତନ ହେବା ଉଚିତ। ଯଦିଓ ଆପଣ ହେଲମେଟ୍ ପିନ୍ଧି ନିୟମ ପାଳନ କରନ୍ତି, ତଥାପି ଗୋଟିଏ ଦିଗ ପ୍ରତି ସଚେତନ ନହେଲେ ଆପଣଙ୍କୁ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏ କି ପ୍ରକାର ନିୟମ ବୋଲି ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ, କିନ୍ତୁ ଏଭଳି ନିୟମ ଆମ ଦେଶରେ ରହିଛି। ଯଦି ଆପଣ କାର୍ କିମ୍ବା ବାଇକ୍ ସହିତ ବାହାରକୁ ଯାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏହି ନିୟମ ନ ମାନିବେ, ଆପଣଙ୍କୁ 2000 ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ଏବଂ କର୍ତ୍ତୃପକ୍ଷ ଅନେକ ନୂଆ ନିୟମ ପ୍ରଣୟନ କରୁଛନ୍ତି। ଧାରା 194 DMVA ଅନୁସାରେ ଆପଣ ହେଲମେଟ୍ ପିନ୍ଧିଲେ ବି ଯଦି ଠିକ୍ରେ ଲକ୍ କରିନଥାନ୍ତି, ତାହେଲେ 1000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। BIS ପଞ୍ଜୀକୃତ ହେଲମେଟ୍ ବାଧ୍ୟତାମୂଳକ ଅଟେ। ଅନ୍ୟଥା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଆଉ ମୋଟ ଜୋରିମାନା 2000 ଟଙ୍କା ହୋଇପାରେ। ବାଇକର ପ୍ରତି ଘଣ୍ଟା ପ୍ରତି 40 କିଲୋମିଟରରୁ ଅଧିକ ହେଲେ ମଧ୍ୟ ସେମାନଙ୍କୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏହାଛଡ଼ା 3 ମାସ ପର୍ଯ୍ୟନ୍ତ ଲାଇସେନ୍ସ ରଦ୍ଦ କରାଯାଇପାରିବ। ଟ୍ରାଫିକ୍ ପରିଚାଳନାକୁ ସହଜ କରିବା ପାଇଁ କେତେକ ରାଜ୍ୟ ହ୍ୱାଟ୍ସଆପ୍ରେ ଚାଲାଣ ପଠାଉଛନ୍ତି।